ରାଜ୍ୟରେ ରାସନ କାର୍ଡ଼କୁ ନେଇ ଆସିଗଲା ଆଉ ଏକ ବଡ଼ ଘୋଷଣା। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି ଆଉ ଆପଣ ବି ମାଗଣାରେ ରାସନ ସାମଗ୍ରୀ ଲାଭ ଉଠାଉଛନ୍ତି, ତେବେ ଏହି କଥା ଆପଣଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେବ। ନଚେତ ଆପଣଙ୍କର କାର୍ଡ଼ ମଧ୍ୟ ହୋଇପାରେ ବାତିଲ। ଏବେ ଏବେ ସରକାର ରାସନ କାର୍ଡ଼ ସମ୍ବନ୍ଧୀୟ ଜାରି କଲେ ଆଉ ଏକ ବଡ଼ ଘୋଷଣା। ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଇକେୱାଇସି କରୁନଥିବାରୁ ରାସନ କାର୍ଡ଼ ହିତାଧିକାରୀ ବା ବଞ୍ଚିତ ହୋଇଥିବା ବେଳେ ରାଜ୍ୟର ପ୍ରାୟ 19 ଲକ୍ଷ ହିତାଧିକାରୀ। ତେବେ ଏହି ହିତାଧିକାରୀମାନେ କେବଳ ରାସନ କାର୍ଡ଼ରୁ ନୁହେଁ, ବରଂ ବିଭିନ୍ନ ସରକାରୀ ଯୋଜନାରୁ ମଧ୍ୟ ବାତିଲ ହୋଇପାରିବେ କିମ୍ବା ବଞ୍ଚିତ ହେବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। କାରଣ ଇକେୱାଇସି ନ କଲେ କେବଳ ରାସନ ସାମଗ୍ରୀ ନୁହେଁ, ବରଂ ସରକାର ଗରିବଙ୍କ ପାଇଁ କରିଥିବା ଅନେକ ଯୋଜନାରୁ ସେମାନେ ମଧ୍ୟ ବାଦ୍ ପଡ଼ିବେ। ତେବେ ସରକାରୀ ତଥ୍ୟ ଓ ମୁତାବକ ରାଜ୍ୟର ପ୍ରାୟ ଏ ପର୍ଯ୍ୟନ୍ତ 19 ଲକ୍ଷ ହିତାଧିକାରୀ ଇକେୱାଇସି କରିଥାନ୍ତି। ତେବେ ଏମାନଙ୍କୁ ଖୁବ୍ ଶୀଘ୍ର ଇକେୱାଇସି କରାଇନେବା ପାଇଁ ସରକାର ମଧ୍ୟ ପରାମର୍ଶ ଦେଇଛନ୍ତି। ତା ଛଡ଼ା ଏହା ବି ଜାଣି ରଖନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ପାଇନାହାନ୍ତି, ସେମାନେ ଚାହିଁଲେ ଏବେ ମଧ୍ୟ ନୂତନ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ, ଯାହାଦ୍ୱାରା ସରକାର ମଧ୍ୟ ଏମାନଙ୍କର ଆପ୍ରୁଭ୍ କରିବେ ବୋଲି ସୂଚନା ରହିଛି। ଏମିତିକି ସେମାନଙ୍କର କାର୍ଡ଼ ରହିଛି, ସେମାନେ ନୂତନ ନାମ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଏବେ ସେମାନେ ଚାହିଁଲେ ଅନଲାଇନ୍ ଯୋଗେ ନୂତନ ରାସନ କାର୍ଡ଼ ଆବେଦନ କରିପାରିବେ ବା ନାମ ଯୋଡ଼ି ପାରିବେ। ଅର୍ଥାତ୍ ରାସନ କାର୍ଡ଼ ଯୋଗେ ମଧ୍ୟ ନୂତନ ନାମ ଯୋଡ଼ି ପାରିବେ, ଯାହାଦ୍ୱାରା ସରକାର ଆପ୍ରୁଭ୍ କରିବା ପରେ ସେମାନେ ବି ସରକାର ତରଫରୁ ଆସୁଥିବା ମାଗଣା ରାସନ ସାମଗ୍ରୀ ଲାଭ ବା ସାମଗ୍ରୀର ଲାଭ ମଧ୍ୟ ଉଠାଇ ପାରିବେ। ଅଧିକ ଜାଣିବା ପାଇଁ ୱେବସାଇଟ୍ର ଲିଙ୍କ ଆମେ ଡିସ୍କ୍ରିପସନ୍ରେ ଦେଇଦେଇଛୁ, ଆପଣ ଯାଇ ମଧ୍ୟ ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ହୋଇଥିଲା ଆପଣମାନଙ୍କ ପାଇଁ କିଛି ଅପଡ଼େଟ୍। ଯଦି ଅପଡ଼େଟ୍ଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାକି ଆମେ ସର୍ବପ୍ରଥମ ଭିଡ଼ିଓ ଅପଲୋଡ଼ କରିଲେ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। Thank you, ଧନ୍ୟବାଦ।